ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବାବଦରେ କହିବାକେ ଗଲେ ତ ଇତିହାସ ବନିଯିବା ତ ଚୁମ୍ବକ ଭାବେ ହେଲା ବଡ଼ ମଣିଷଙ୍କ ବଡ଼ କଥା ହିସାବରେ ତାଙ୍କର ବାଲ୍ୟ ସମୟରେ ଯାହା ପ୍ରତିଭା ଫୁଟି ଉଠିଥିଲା ସେଥିରୁ ଜଣାପଡ଼ୁଥିଲା ସେ ଗୋଟେ ବଡ଼ ନେତା ହେବେ ବୋଲିକିରି ଆଉ 1875 ମସିହା ଅକ୍ଟୋବର 31 ତାରିଖ ଆଜି ତାରିଖ ଦିନେ ସେ ଜନ୍ମ ହୋଇଥିଲେ ଆମେ ସେଇଟା ପାଳନ କରୁଛୁ ଏକତା ଦିବସ ହିସାବରେ ସେ ଗୋଟେ ଜିଦ୍ଖୋର ଲୋକ ଥିଲେ କଠୋର ସାଧକ ଥିଲେ ତାଙ୍କର ଶ୍ରଦ୍ଧା ସବୁଥିରେ ସବୁବେଳେ ଥିଲା ସେଥିଲାଗି ସେ ଭାରତରେ ବହୁତ କାମ କରିଛନ୍ ଭାରତକୁ ଏକତା ଥି ଆଣିଛନ୍ ଅଖଣ୍ଡ ଭାରତ ବନେଇଛନ୍ ଆଜି ବି ଭାରତରେ କେନ୍ସି ରକମର ବିପଦ ପଡ଼ିଲେ ଆମେ ମନେ କରସୁଁ ଆଜ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିତେ କି ହେଲେ ଇସବୁ କଥା ନି ଘଟ୍ତା ଇ ଭଳିଆ ଗୋଟେ ବ୍ୟକ୍ତିତ୍ୱ ସେ ତ ତାଙ୍କ ଆଜି ଆମର କୁଚିଣ୍ଡା ଉପଖଣ୍ଡ ମାଟିରେ ଆମେ ତାଙ୍କର ଜୟନ୍ତୀ ପାଳନ କରୁଛୁ ଆଉ ମୁଁ ଏଥିଲାଗି ବହୁତ ଖୁସି ଏବଂ ଏଇଟା ମୋ ତାଙ୍କ ଲାଗି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ହଁ ନାଇଁ ସେଟା ଆମର 50 ବର୍ଷ ଆଗରୁ କୁଚିଣ୍ଡା ଉପଖଣ୍ଡ ମାଟି ଆଦିବାସୀ ସଂସ୍କୃତିରେ ଉପଲବ୍ଧି କରିଛି ଯେ ନୂଆ ଗଢ଼ିଦମା ବୋଲି ଆଜି ନୁହେଁ ଆଜି କେନ୍ଦ୍ର କି ରାଜ୍ୟ ସରକାର ନୂଆ ଗଢ଼ମା ଆଜି ସେମାନେ କହୁଛନ୍ ଯାହା ହଉ ଆମର କୁଚିଣ୍ଡା ମାଟିର ସଂସ୍କୃତିକୁ ସେମାନେ ଗ୍ରହଣ କରିଛନ୍ ତ ଏଇଟା ଯୁବଗୋଷ୍ଠୀମାନଙ୍କର ଲାଗି ଏଇଟା ଗୋଟେ ଆଦିବାସୀ ସଂସ୍କୃତି ପରମ୍ପରା ତାଙ୍କର ସଂସ୍କାର ଜୀବନଶୈଳୀକେ ନେଇକିରି ଗୀତଟା ଅଛେ ସେଟା ଗବେଷକ ହିଁ ବୁଝିପାର୍ବା ସାଧାରଣ ଭାବେ ତ ଗବେଷକ ବୁଝିପାର୍ବା ତ ସେଥିର୍ଲାଗି ଆମର କୁଚିଣ୍ଡା ଯୁବକମାନେ କେବେ କହୁଥିଲେ ଆମେ ରାଷ୍ଟ୍ର ଗଠନ କର୍ମା କାଏଁ ହଁ ଗଢ଼ମା ନୂଆ କରି ଗଢ଼ମା କାଏଁ ହଁ ଗଢ଼ମା ବୋଲେ ଆମେ ସେଥିରେ ଅଛେ ଶେଷରେ କନକ୍ଲୁଜନ୍ଟା ନୂଆ ଗଢ଼ି ଦେମା ଭାରତ ଓଡ଼ିଶା ଯୁଗେ ଯୁଗେ କଥା ଗାଏବା ଗୀତା ରଙ୍ଗବତୀ ରଙ୍ଗବତୀ ଲାଷ୍ଟ କନକ୍ଲୁଜନ୍ଟା ଦିଆଯାଇଛେ ତାହେଲେ ଏକ୍ଚୁଆଲି ଏଇଟା ହିଁ ଲାଷ୍ଟଟା ଉଦ୍ଦେଶ୍ୟ ଯେନ୍ତା ସପନର ରଜା ଆଉ ସପନର ରାଣୀ ରଙ୍ଗବତୀ ଯାହା ସେଥିରେ ବର୍ଣ୍ଣନା କରାହେଇଛେ ସେସବୁ ଆଦିବାସୀ ସଂସ୍କୃତି ପରମ୍ପରା ସଂସ୍କାର ଜୀବନଶୈଳୀ ଅଛେ ତାର୍ ଭିତରେ ପଶ୍ବାକେ ପଡ଼୍ବା ତ ଏଥିର୍ଲାଗି ଧର୍ମେନ୍ଦ୍ର ପ୍ରଧାନ ଆମର ଶିକ୍ଷାମନ୍ତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସେ ସମ୍ବଲପୁର ୟୁନିଭର୍ସିଟିରେ ଆଞ୍ଚଳିକ ଭାଷା ଉପରେ ଗୋଟେ ଚର୍ଚ୍ଚାରେ ଯୋଗ ଦେଇଥିଲେ ଏବଂ ସେନେ କହିଲେ ପ୍ରତ୍ୟେକ ଆଞ୍ଚଳିକ ଭାଷାର ବହୁତ ଦମ୍ ଅଛେ ତାର ଉଦାହରଣ ହେଉଛେ ପଶ୍ଚିମ ଓଡ଼ିଶା ସମ୍ବଲପୁରୀ ଭାଷା ଏବଂ ରଙ୍ଗବତୀ ଗୀତର କେତେ ଦମ୍ ସେ ଆଜି 50 ବର୍ଷ ପାଖାପାଖି ପହଞ୍ଚିବାକେ ବସିଲେନ କାଁ କରି ସେ ଏତେ ନାମ ଉଠିଛେ ଏଇଟା ଲାଗି ଇନେ ଗବେଷଣା ହଉ ଏଭଳିଆ ଗୋଟେ କଥା କହିଛନ୍ ସେଟା ସେ ସମ୍ବଲପୁର କୁଚିଣ୍ଡା ମାଟିକି ଗୋଟେ ସେ ଗୋଟେ ସମ୍ମାନ ଦେଇଛନ୍ ଏ ଗୀତଟା ଯେ ମୋର ହକ୍ ମୁଇଁ ନି କର୍ବା କୁଚିଣ୍ଡା ଉପଖଣ୍ଡ ମାଟିର ଗୀତ ମୁଇଁ ସେନୁ ପାଇଛେ ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ଆଦିବାସୀମାନଙ୍କୁ ମୁଁ ପଢ଼ିଛେ ପଢ଼ୁଛେ ଏଖେନ୍ ବି ପଢ଼ୁଛେ ନ ସେଥିର୍ଲାଗି ସବୁ କାବ୍ୟରେ ମୋର ଆଦିବାସୀ ସଂସ୍କୃତି ପରମ୍ପରା ସଂସ୍କାର ଜୀବନଶୈଳୀ ଭରପୁର ଦିଆଯାଇଛେ ଆଉ 11ଟା କାବ୍ୟରେ ଏଇଟା ଦିଆଗଲାନ ରନ୍ ଫର୍ ୟୁନିଟି ଯେନ୍ କୁଚିଣ୍ଡାରେ କାର୍ଯ୍ୟକ୍ରମ ହେଇଥିଲା ଇନେ ସବୁ ଯୁବକମାନେ ଯୋଗ ଦେଇଥିଲେ ଯେନ୍ ଭାବନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଥିଲା ଭାବନାକେ ନେଇକିରା ଦେଶର ଏକତା ଅଖଣ୍ଡତାକୁ ଯେନ୍ ଯୋଡ଼ିଥିଲେ ସେ ପ୍ରକାର ରନ୍ ଫର୍ ୟୁନିଟିରେ ଆମେ ଦେଶ ଲାଗି କେତେ ଯୋଡ଼ି ହେମା ସିଏ ଗୋଟେ ବାର୍ତ୍ତା ବହୁତ ବଡ଼ ଗୋଟେ ବାର୍ତ୍ତା ଆଜି ସୃଷ୍ଟି ହେଉଛେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କର ଅବଦାନ ସମସ୍ତେ ଜାଣିଛନ୍ ସେ ତ ଲୌହ ମାନବ ଥିଲେ ଆଉ ଦେଶକେ ବି ଲୌହ କରିଦେଲେ କିନ୍ତୁ ସେ ଲୌହକେ ଆମେ ମନେ କରିବା କଥା ଏବଂ ସେତୁବନ୍ଧ ବାନ୍ଧିଲା ବେଳେ ଗୁଣ୍ଡୁଚି ମୂଷାର ଯେତେ କର୍ତ୍ତବ୍ୟ ଥିଲା ସେ ପ୍ରକାର ସବୁ ନାଗରିକଙ୍କର କର୍ତ୍ତବ୍ୟ ଅଛେ ଯେ ଆମେ ଦେଶ ଲାଗି କାଣା କରିପାର୍ମା ଗୁଣ୍ଡୁଚି ମୂଷିଆ ଭଳିଆ ଯଦି ଆମେ ବି କାମ କରିବା ଲାଗି ପ୍ରୟାସ କର୍ମା ନିଶ୍ଚିତ ଭାବରେ ଦେଶ ଠିକ୍ ହେବା ଦେଶ ଠିକ୍ ହେଲେ ଆମେ ସମସ୍ତେ ଠିକ୍ ହେମା ସେଇ ଦୃଷ୍ଟି ନେଇକିରା ଆଜି ଯେନ୍ କାର୍ଯ୍ୟକ୍ରମ ହେଇଥିଲା ଏ କାର୍ଯ୍ୟକ୍ରମରେ ସମସ୍ତେ
जोग देकरा कार्यक्रम के सफल करिसम। जदि आपणको आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।